ହ୍ୟାଲୋ, ହାଏ, ନମସ୍କାର। Welcome to my channel. ମୁଁ ବର୍ଷା। ଆଜି ଆପଣଙ୍କୁ ମୁଁ ଶିଖେଇବି ଶୁଆଁଳି ପିଠା କେମିତି କରାଯାଏ। ମୁଁ କିଛି କଡ଼େଇରେ ପାଣି, ଥଣ୍ଡା ପାଣି ନେଇଛି। ସେଇଠି ଲୁଣ, ଚିନି ଆଉ କିଛି ଖାଇବା ସୋଡ଼ା ମିଶାଇଛି ଆଉ ସେଥିରେ ମୁଁ କିଛି ଚାଉଳ ଚୁନା ରଖିଥିଲି, 4 କପ୍ ହେଲା ଭଳିଆ। ସେଇଠିଟା ମୁଁ ଢାଳିକି ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଏମିତି ଗୋଳେଇବେ ଯେମିତିକି ସେଇଠି ମୁଣ୍ଡା ଅଂଶ ନ ରହିବ। ଦେଖିପାରୁଥିବେ ମୁଁ କେମିତି ଗୋଳଉଛି। ଏଇ ଟାଇପ୍ର ଗୋଳେଇକି ଆପଣ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ବସେଇଦେବେ। ଗ୍ୟାସ୍ରେ ବସେଇଲା ପରେ ଆପଣ ତାକୁ ବାର ବାର ଘାଣ୍ଟିବେ, ନହେଲେ ଏଇଟା ଲାଗିଯାଇପାରେ। ଦେଖନ୍ତୁ, ଏବେ ତ ଟିକେ ଟିକେ ମୁଣ୍ଡା ହେଇ ଆସିଲାଣି। ଦେଖନ୍ତୁ, ତାକୁ ବାର ବାର ଘାଣ୍ଟୁଥିବେ, ନହେଲେ ସେଗୁଡ଼ାକ ଲାଗିକି ତଳେ ପୋଡ଼ିଯିବ। ଦେଖୁଥିବେ, ଦେଖନ୍ତୁ, ଏଇ ଟାଇପ୍ର ହିଁ ଘାଣ୍ଟିବେ। ଦେଖନ୍ତୁ, ଏଇଟା ବି ଘାଣ୍ଟି ହେଉନି, କଡ଼େଇ ବି ମୋର ଏପଟ ସେପଟ ହେଉଛି। ଏବେ ତ ହେଇଗଲାଣି ମୋର। ମୁଁ ଏଟାକୁ ତଳକୁ କାଢ଼ିଦେବି। ଏହାକୁ ଗରମ ଥାଇକି ଆପଣ ଦଳିବେ, ନହେଲେ ଏ ବହୁତ ଟାଣ ହେଇଯିବ, ଦଳିବାକୁ କଷ୍ଟ ହେବ ଆଉ ସେଇଟା ବି ଭଲସେ ବି ନରମ ହେବନି। ତ ସେଇଥିପାଇଁ ଗରମ ଗରମ ତା ଦେହରେ ଟିକେ ତେଲ ଦେଇକି ଏହାକୁ ଏମିତି ଏଇ ଟାଇପ୍ର ଦଳିବେ। ଦେଖନ୍ତୁ, ଗରମ ଅଛି, ତଥାପି ମୁଁ ବି ଦଳୁଛି। ଥଣ୍ଡା ପର୍ଯ୍ୟନ୍ତ ରଖିବେନି, କାରଣ ଥଣ୍ଡା ହେଲା ପରେ ମୁଣ୍ଡା ହେଇଯିବ। ଦେଖନ୍ତୁ, ଏଇ ଟାଇପ୍ର ଦଳିବେ। ଆଉ କାକରା ଟାଇପ୍ର ଆମେ ଏମିତି ପତଳା ପତଳା କରିକି ଆମେ ଏପଟେ ତେଲ ଗରମ କରିକି, ଦେଖନ୍ତୁ, ଏଇଗୁଡ଼ାକ ଆମର ସବୁ କାକରା ଗୁଡ଼ାକ, ଶୁଆଁଳି ଗୁଡ଼ାକ କରିଦେଇଛୁ। ଆମେ ଏବେ ଗୋଟେ ଗୋଟେକି ସେଇ ଶୁଆଁଳିକୁ ଆମେ ଛାଡ଼ିବା। ଦେଖ, ଆମର ତ ତେଲ ଗରମ ହେଇଯାଇଛି, ବହୁତ ଭଲସେ ତେଲ ଗରମ ହେଇସାରିଛି। ଯଦି ଆପଣଙ୍କୁ ମୋ ଶୁଆଁଳି ପିଠା ପସନ୍ଦ ହେଇଛି ତ ମୋତେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ କମେଣ୍ଟରେ ବି ଜଣାନ୍ତୁ ଆଉ ନିଜ ଘରେ ବି ବନେଇ ଖାଆନ୍ତୁ। ଦେଖନ୍ତୁ, ଏଗୁଡ଼ାକ ବହୁତ ବଢ଼ିଆ ସେ ଫୁଲିକି ପୁରା ଉପରକୁ ଉଠି ଆସୁଛି ଆମର। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ବି ଆସିଯାଇଛି। ଏହାକୁ କାଢ଼ିଦେବା ଆମେ। ଦେଖନ୍ତୁ, ଆମର ଶୁଆଁଳି ପିଠା ହେଇଗଲା। Thank you.